ବିନା ଚୁଲି, ବିନା ଗ୍ୟାସ୍ରେ କମ୍ ସମୟରେ ଏକ ମିଠାର ରେସିପି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଦେଖିବା ତା'ର ପ୍ରସ୍ତୁତି ପ୍ରଣାଳୀ। ମିଠା ବନେଇବା ପାଇଁ ମୁଁ ଏଠି ନେଇଛି କିଛି ନଡ଼ିଆ, 70ରୁ 75 ଗ୍ରାମ ପାଖାପାଖି କାଜୁ ନେଇଛି, ମିଲ୍କ ପାଉଡ଼ର ଆଉ ତା ସହ ନେଇଛି 50 ଗ୍ରାମ ପାଖାପାଖି ଚିନି। ଏଠି ମୁଁ ତିନୋଟି ଗୁଜୁରାତି ନେଇଛି। ଏସବୁ ଜିନିଷକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ନେଇଯିବା। 50% ପାଖାପାଖି ଏଠି ମୋର ଗ୍ରାଇଣ୍ଡ ହେଇଯାଇଛି। ଏବେ ଆମେ ମିଠାରେ ଦେବା ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ମିଠାର ଟେଷ୍ଟକୁ ଦୁଇ ଗୁଣା କରିଦେବ। ଏଠି ମୁଁ କିଛି ପନିର ନେଇଛି। ଆପଣ ଚାହିଁଲେ ଘର ତିଆରି ଛେନା ମଧ୍ୟ ଦେଇପାରିବେ। ଏସବୁକୁ ଆମେ ଭଲ ଭାବରେ ବ୍ଲେଣ୍ଡ କରିଦେବା। ଡୋଟି ଆମର ଏବେ ବହୁତ ସଫ୍ଟ ଅଛି। 10ରୁ 15 ମିନିଟ୍ ପାଇଁ ଆମେ ଡୋକୁ ଫ୍ରିଜରେ ରଖିଦେବା। 10 ମିନିଟ୍ ପରେ ମୁଁ ଡୋକୁ ଫ୍ରିଜରୁ କାଢ଼ି ଆଣିଛି। ଏଠି ମୁଁ ନେଇଛି କିଛି କୋରା ନଡ଼ିଆ ଆଉ କିଛି ମିଲ୍କ ପାଉଡ଼ର। ହାତରେ କିଛି ଘିଅ ଲଗେଇ ନେଇଛି, ଯାହାଫଳରେ କି ମିଠା ଆଉ ହାତରେ ଲାଗିବନି। ମୁଁ ଏଠି ମିଠା ସବୁକୁ ଲଡ଼ୁ ସେପ୍ ଦେଇଛି। ଆପଣ ପସନ୍ଦ ଅନୁସାରେ ସେପ୍ ଦେଇପାରିବେ। ମିଠାଟିକୁ ମୁଁ ଏବେ ମିଲ୍କ ପାଉଡ଼ରରେ ଦେଇଦେଲି। ଏବେ କିଛି ନଡ଼ିଆ କୋରା ନେଇ ମିଠା ଉପରେ ଦେଇଦେବା। ସେମ୍ ପ୍ରୋସେସ୍ ରିପିଟ୍ କରି ଆମେ ସବୁଯାକ ଲଡ଼ୁ ବନେଇ ନେବା। ବନେଇଥିବା ସବୁ ମିଠାକୁ ମୁଁ ଏବେ ଗୋଟେ ପ୍ଲେଟ୍ରେ ସଜେଇ ନେଇଛି। ଗାର୍ନିସିଂ ପାଇଁ ମୁଁ ପୂର୍ବରୁ ବନେଇଥିବା କେଶର ମିଲ୍କକୁ ଲଡ଼ୁ ଉପରେ ଦେଇଦେଲି। କେଶର ମିଲ୍କ ଏଠି ଦେବା ସମ୍ପୂର୍ଣ୍ଣ ଅପସନାଲ୍ ଅଛି। 30 ମିନିଟ୍ରୁ ବି କମ୍ ଟାଇମ୍ରେ ଆମର ମିଠା ରେଡ଼ି ହେଇଗଲା। ଥରେ ମିଠାକୁ ନିଜେ ନିଶ୍ଚୟ ଟ୍ରାଏ କରନ୍ତୁ। ରହିଲି, ନମସ୍କାର। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।